কালি আমি যাইଥିଲୁ ଓଡ଼ିଶା ଫେମସ୍ ଭଦ୍ରକ କାଳୀ ପୂଜା ମାଆଙ୍କର ଦର୍ଶନ ପାଇଁ। ତ ପ୍ରଥମେ ଯାଇ ମାଆଙ୍କର ଦର୍ଶନ ସାରିଲୁ, ତାପରେ ଯାଇ ଗେମ୍ ଖେଳିଲୁ। ଦେଖିପାରୁଥିବେ ମୁଁ ପୁରା ନେଇକି ଥୋଇଦେଲି, ତଥାପି ପଡ଼ିଲାନି, ସଲା ମୁଁ ଟିକେ ଅନଲକି। ତ ତାପରେ ଗଲୁ କ'ଣ ନା ଭାଇଙ୍କ କତରୁ ଖାଇଲୁ, ନାକ ପାଟିରୁ ଧୂଆଁ ବାହାର କଲୁ। ପ୍ରଥମଟା ବାହାରିଲାନି ବୋଲି ଭାଇଙ୍କୁ କହିଲୁ ଭଲସେ କର, ଖାଚି ଖୁଚାକିଣି ଦେଲେ। ତ ଆମେ ସବୁ ଧୂଆଁ ବାହାର କଲୁ। ତ ଦେଖିପାରୁଥିବେ କେମିତି କ'ଣ ଛୁଆ ଧୂଆଁ ବାହାର କଲେ। ମୁଁ ଧୂଆଁ ବାକି ବାହାର କରିପାରିଲି, ମୋ ପାଟିରେ କିନ୍ତୁ ଧୂଆଁ ପୁରା ଫୁଲ୍ ହେଇଯାଇଥିଲା। ତ ତାପରେ ଏଠି ଆସି ଖାଇଲୁ ଚିକେନ୍ ପୋଡ଼ା। ତ ଚିକେନ୍ ପୋଡ଼ା ଭାଇ ଆମର ପୁରା ଆଞ୍ଚରେ ସେକୁଛନ୍ତି ଚିକେନ୍ ଗୁଡ଼ାକ। ତାପରେ ଆମ ହାତକୁ ଦେଲେ ବଢ଼େଇ ଚିକେନ୍ ପୋଡ଼ା, ତାକୁ ଆମେ ଖାଇଲୁ ଭାରି ମଜାରେ। ଭାଇ କହୁଛନ୍ତି ଗରମ ଅଛି ଦେଖିକି। ତାପରେ ଯାଇ ଖାଇଲୁ ନା କ'ଣ ବିରିୟାନୀ। ତ ବିରିୟାନୀ କି ଯେଉଁ ଆମର କରିଥିଲେ ଚିକେନ୍ ସୁପ୍, ସେ ତ ଚିକେନ୍ ସୁପ୍ ନଥିଲା, ନାଲା ପାଣି। ତ ଏଠୁ ଖାଇ ଖୁଆକିନି ବାହାରିଲା ବେଳକୁ ଏଠି ଆମର ଦିଶିରେ କାର୍ଟୁନ୍। ତ ତାଙ୍କ ସହିତ ଲାଷ୍ଟ ଫଟୋ ଉଠେଇ